भाई जो मैंने तुम सब बाहर को आसपा चाहछ ତାହେଲେ भाई ବାହାରକୁ ଆସନି କେବେ। କାହିଁକି ନା ବାହାରେ ଯେଉଁ ଭଳି କଷ୍ଟ ସହିବାକୁ ପଡ଼େ, ଯେତେ ଘଣ୍ଟା କାମ କରିବାକୁ ପଡ଼େ, ତ ତମର ଖାଇବା ପିଇବା କିଛି ବି ଠିକ୍ ସେ ହୁଏ ନାହିଁ। ତ ସେଥିପାଇଁ ଭାଇ ଯେଉଁମାନଙ୍କୁ ବି ବାହାରକୁ ଆସିବାର ଇଚ୍ଛା କି ତମେ ଏଇଟା ଭାବୁଛ କି ଆମ ଏଠି ପଇସା ଅଧିକ ନାହିଁ, ବାହାରକୁ ଗଲେ ବାହାରେ ଅଧିକ ପଇସା। ବାହାରେ ଆକ୍ଚୁଆଲି ଅଧିକ ପଇସା, କିନ୍ତୁ ତମକୁ କାମ ବି ସେଇଭଳି କରିବାକୁ ପଡ଼ିବ। କାହିଁକିନା ବିନା କାମରେ କେବେ ପଇସା ଅଧିକ ହୁଏନି। ତମେ ଯୋଉ ଯେତିକି 8 ଘଣ୍ଟା ତମେ ଯଦି ତମ ନିଜ ଜାଗାରେ ଦବ, ଆମକୁ ସେଠି 8 ଘଣ୍ଟାକୁ 8,000 ମିଳିବ, ତାହେଲେ ଏଇଟା ସେମିତି ନାହିଁ। ଏଠି ତମକୁ 15,000 ବି ମିଳିବ, କିନ୍ତୁ ତମକୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ଆଉ ପୁଣି ଗଧ କାମ। ଦିନ ସକାଳୁ ଉଠ, ଡ୍ୟୁଟି ଯାଅ, ଟାଇମର ବି ଠିକ୍ ନାହିଁ। ଯେତେବେଳେ ଓନର ଡାକିବ ସେତେବେଳେ ଯିବାକୁ ପଡ଼ିବ। ମୋତେ ହିଁ ଦେଖିନିଅ ନା, ସକାଳ 7ଟାରୁ ଉଠିକି ଡ୍ୟୁଟି ଯିବି, 11ଟା ରାତି 11ଟା ବେଳକୁ ଫେରିବି। ରାତି 11ଟାରେ ଫେରିବି, ଯଦି ଖାଇବାକୁ କରିଥିବି ଭଲ କଥା, ଯଦି ନ କରିଥିବି ତାହେଲେ ଖାଇକିରି ଖାଇବା ବନେଇକିରି ଖାଇକିରି ଶୋଇବି। ଶୋଇଲା ବେଳକୁ 1 ହେଇଯିବ। 1ରୁ ପୁଣି 6ଟାରୁ ଉଠିକି କାମ ସାରି ଖାଇବା ପିଇବା ସବୁ ସାରି ପୁଣି ଥରେ ଡ୍ୟୁଟି ଚାଲ। ବାହାରେ କଷ୍ଟ ସହିବା ଏତେ ସହଜ ନୁହଁ। ଯେଉଁମାନଙ୍କର କଷ୍ଟ ସହିବାର ଶକ୍ତି ଅଛି ନା, ତାହେଲେ ତମେ ଆସିପାର। ଆଉ ଯଦି କଷ୍ଟ ତମେ ସହିପାରିବନି, ଭୋକ ଉପାସରେ ବି ରହିବାକୁ ପଡ଼ିବ, ଯଦି ତମେ ଏସବୁ କିଛି ସହିପାରିବନି, ତାହେଲେ ବିଲକୁଲ ବି ଆସ ନାହିଁ ବାହାରକୁ। ତମ ନିଜ ଜାଗାରେ ଯୋଉଠି ଯେତିକି ଟଙ୍କା କମଉଛ, ତାହେଲେ ସେତିକି ଟଙ୍କାରେ ତମେ ଖୁସିରେ ରହୁଛ। ତ ତମେ ଏଇଟା ଭାବନି କି ମୁଁ ବାହାରକୁ ଯାଇକି ଅଧିକ ପଇସା କମେଇବି। ତ ଏଇଟା ଅଧିକ ପଇସା ତ କମେଇ ପାରିବ, କିନ୍ତୁ ବହୁତ କଷ୍ଟ। ଆଉ ତମେ ଏଇଟା କେବେ ବି ସହିପାରିବନି। ଫାଷ୍ଟ ତ ତମେ ସହିଯିବ, ତମକୁ କିଛି ଲାଗେନି, କିନ୍ତୁ ବର୍ଷେ ରହିଲା ପରେ ତମେ ଜାଣିବ। କାହିଁକିନା ମୁଁ ବର୍ଷେ ରହିସାରିଛି। ତ ଫାଷ୍ଟ ତ ମୋ ଲୋଭ ଲାଗିଲା ପଇସାରେ, ତ ମୁଁ ବାରବାର ଖାଲି ମୁଁ କହିଲି କି ମୋତେ ଆହୁରି ଡ୍ୟୁଟି ଦିଅ, ଆହୁରି ଡ୍ୟୁଟି ଦିଅ। କିନ୍ତୁ ଏବେ ମୋ ଦ୍ୱାରା କହିବାକୁ ଗଲେ ଆଉ ହଉନାହିଁ। ବଡି ପୁରା ପେନ୍ ହେଇଯାଉଛି, ଡେଲି ସକାଳୁ ଉଠି ବି ପାରୁନି। ତ ଡ୍ୟୁଟି ଟାଇମରେ ବି ନିଦ ଲାଗୁଛି, କେତେବେଳେ କେଜାଣି କଣ ହେଇଯାଇପାରେ, ହାତ କଟିଯିବ କଣ, ସବୁ ଡେଞ୍ଜରସ୍ କାମ। ଭାଇ ଯୋଉମାନେ ବାହାରେ ସବୁ ଆସିବାକୁ ଚାହୁଁଛନ୍ତି ନା, ଦୟାକରି କେହି ଆସ ନାହିଁ। ବାହାରେ ଭାବନି ଯେ ସହଜ କାମ, ଠିକ୍ ଅଛି।